ନମୋ ନମଃ ଶିଶୁ ଭାଇ ଭଉଣୀମାନେ। ଆଜିର ବିଜ୍ଞାନ କାଳାଂଶକୁ ମୁଁ ନମିତା ଗୁରୁମା ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଜଳ ବିଷୟଟି ସରିଯାଇଥିଲା। ତାପରେ ଜଳ ଦୂଷିତ ହୁଏ କିପରି ବିଷୟଟା ଯେଉଁ ଥିଲା, ସେଇଟା ଆମର କଟିଯାଇଛି ପାଠରୁ। ତେଣୁ ଆଜି ଆମେ ପଢ଼ିବା ପୃଥିବୀ ଓ ଆକାଶ। ଆଜିର ପାଠ ପଢ଼ିବା ପୂର୍ବରୁ ଗୋଟେ ଗୀତ ଶୁଣିବା। ଗୀତ ଶୁଣିବାକୁ ଭଲ ଲାଗେ ନା? ତେଣୁ ଗୋଟେ ଗୀତ ଶୁଣିବା। ମୁଁ ଗାଉଛି, ତୁମେ ଶୁଣ। ଶୁଣି ସାରିଲା ପରେ କହିବ, ବୁଝିବା ସେ ଗୀତରେ କ'ଣ ଲେଖା ହେଇଛି। ଶୁଣ। ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ, ଘୁରୁଥିବ ଆହୁରି। କେତେ ବଡ଼ ଦେହ ତାର ଶୂନ୍ୟରେ ଝୁଲଇ, ନିତି ନିଜ ଚାରିପଟେ ନଟୁ ପରି ବୁଲଇ। ସୂର୍ଯ୍ୟକୁ ଘେରି ଘେରି ଗତି କରେ ପୁଣି ସେ, ଥକି ଯାଏ ନାହିଁ କାହିଁ, ନିଜ ପଥେ ନିମିଷେ। ଆଲୋକରେ ଯେବେ ତାର ଏକ ପାଖ ଝଲକେ, ଅନ୍ଧାର ଘୋଟି ଯାଏ ଆର ପାଖ ମୂଲକେ। ପୃଥିବୀଟା ଘୂରେ ସିନା, ଆମେ କେହି ଘୁରୁନା, ଆମକୁ ସେ ଲାଗେ ନାହିଁ କେବେ ହେଲେ ପୁରୁଣା। କୋଟି କୋଟି ପ୍ରାଣୀ ତାର ବହି ତାର ଦେହରେ, ପାଳୁଅଛି ମା ପରି କାଳ କାଳ ସ୍ନେହରେ। ପାଳୁଅଛି ମା ପରି କାଳ କାଳ ସ୍ନେହରେ। ଗୀତଟା ଭଲ ଲାଗିଲା ନା? ଏ ଗୀତରେ ଆମେ କାହା ବିଷୟରେ ଶୁଣିଲୁ? ପୃଥିବୀ ବିଷୟରେ, ନୁହଁ କି? ତାହେଲେ ଏଇ ଗୀତରେ କ'ଣ ଲେଖା ହେଇଛି ଯେ ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ, ଘୁରୁଥିବ ଆହୁରି। ତାହେଲେ ଆମେ ଯେମିତି ଚକା ଚକା ଭଉଁରୀ ଖେଳୁ, ସେମିତି ଆମ ପୃଥିବୀ ମଧ୍ୟ ଚକା ଚକା ଭଉଁରୀ ଖେଳୁଥାଏ, ଘୁରୁଥାଏ ସେ ନିଜ ଚାରିପଟେ। ତାହେଲେ ଏଇଟା ସେ କେବେରୁ ଘୁରୁଛି ବି କେହି କହିପାରିବେନି କି କେତେ ଦିନ ପର୍ଯ୍ୟନ୍ତ ଘୁରିବ ତା ବି କେହି କହିପାରିବେନି। ଘୁରୁଛି ସେ କେଉଁ କାଳୁ, ଆହୁରି ବି ଘୁରୁଥିବ ସେ। କେତେ ବଡ଼ ଦେହ ତାର ଶୂନ୍ୟରେ ଝୁଲଇ, ନିତି ନିଜ ଚାରିପଟେ ନଟୁ ପରି ବୁଲଇ। ତାହେଲେ ଏତେ ବଡ଼ ପୃଥିବୀଟା, ଏତେ ବଡ଼ ଦେହ ତାର, କିନ୍ତୁ ତାକୁ କେହି ବି ଟେକିକି ଧରି ନାହାନ୍ତି। ସେ ଆପେ ହିଁ ଶୂନ୍ୟରେ ଝୁଲୁଛି ଆଉ ନିତି ନିଜ ଚାରିପଟେ ନଟୁ ପରି ବୁଲୁଛି। ନିଜ ଚାରିପଟେ ସେ ସବୁଦିନ ସବୁବେଳେ ନଟୁ ପରି ବୁଲୁଛି। ସୂର୍ଯ୍ୟକୁ ଘେରି ଘେରି ଗତି କରେ ପୁଣି ସେ, ଥକିଯାଏ ନାହିଁ କାହିଁ, ନିଜ ପଥେ ନିମିଷେ। ନିଜ ଚାରିପଟେ ଘୁରିବା ସହିତ ସେ ସୂର୍ଯ୍ୟ ଚାରିପଟେ ମଧ୍ୟ, ସୂର୍ଯ୍ୟକୁ ଘେରିକି ତା ଚାରିପଟେ ମଧ୍ୟ ବୁଲୁଛି। ତ ସେ ଯେଉଁ ଏତିକି କାମ କରୁଛି, ନିଜ ଚାରିପଟେ ଘୁରୁଛି, ସୂର୍ଯ୍ୟ ଚାରିପଟେ ଘୁରୁଛି, ସବୁବେଳେ ତାର ଏଇ କାମ ଚାଲିଛି। ତ ଏତେ କାମ କରିକି ମଧ୍ୟ ସେ କେତେବେଳେ ଥକି ପଡ଼ୁନାହିଁ। ଆଲୋକରେ ଯେବେ ତାର ଏକ ପାଖ ଝଲକେ, ଅନ୍ଧାର ଘୋଟିଯାଏ ଆର ପାଖ ମୂଲକେ। ତ ଯେହେତୁ ସେ ଗୋଲଟା, ଆଲୁଅ ପଡ଼ିଲେ ତାର ଗୋଟେ ପଟେ ଆଲୁଅ ପଡ଼ୁଛି, ତା ପଛ ପଟଟା ଆଲୁଅ ପଡ଼ିପାରୁନି। ତେଣୁ ଯେଉଁ ପଟେ ଆଲୋକ ପଡ଼ୁଛି ଗୋଟେ ପାଖ, ସେଟା ପୁରା ଆଲୋକିତ ହେଇକି ରହୁଛି ଆଉ ତାର ଆର ପଟଟା ଅନ୍ଧାର ହେଇଯାଉଛି। ପୃଥିବୀଟା ଘୁରେ ସିନା, ଆମେ କେହି ଘୁରୁନା, ଆମକୁ ସେ ଲାଗେ ନାହିଁ କେବେ ହେଲେ ପୁରୁଣା। ତାହେଲେ ପୃଥିବୀଟା ସବୁବେଳେ ଘୁରୁଥାଏ। ଆମେ ବି ତା ସହିତ ଘୁରୁଛୁ, କିନ୍ତୁ ଆମକୁ ସେଇଟା ଜଣାପଡ଼େନି ଘୁରୁଥିଲା ଭଳିଆ। ଆଉ ଆମକୁ ସେ କେବେ ପୁରୁଣା ହେଲା ଭଳି ଲାଗେନି। କୋଟି କୋଟି ପ୍ରାଣୀ ତାର ବହି ତାର ଦେହରେ, ପାଳୁଅଛି ମା ପରି କାଳ କାଳ ସ୍ନେହରେ। ତାହେଲେ ତା ଦେହରେ କୋଟି କୋଟି ପ୍ରାଣୀ ରହୁଛନ୍ତି, ଆମକୁ ମା ପରି ସେ ସ୍ନେହରେ ପାଳୁଛି। ଗୀତଟା ଏଇଆ ଥିଲା। ତାହେଲେ ଆମେ ଏଠୁ ପୃଥିବୀ ବିଷୟରେ ଜାଣିଲୁ, ସୂର୍ଯ୍ୟ ବିଷୟରେ ବି ଜାଣିଲୁ କିଛି କିଛି। ତ ସୂର୍ଯ୍ୟ କ'ଣ? ସୂର୍ଯ୍ୟ ହେଉଛି ଆଲୋକ ଦେଉଥିବା ଗୋଟେ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡୁଳା। ଆମକୁ ସୂର୍ଯ୍ୟ ଆଲୋକ ଦେଉଛି ଆଉ ସୂର୍ଯ୍ୟ ପୁରା ଗରମ, ଉତ୍ତପ୍ତ, ଜଳୁଥିବା ଗୋଟେ ପିଣ୍ଡ ସିଏ। ଏହା ଗୋଟିଏ ନକ୍ଷତ୍ର। ତାହେଲେ ସୂର୍ଯ୍ୟ ଗୋଟିଏ କ'ଣ? ସୂର୍ଯ୍ୟ ଗୋଟିଏ ନକ୍ଷତ୍ର। ପୃଥିବୀ ଗୋଟିଏ ଗ୍ରହ। ପୃଥିବୀ ସୂର୍ଯ୍ୟର ଗୋଟିଏ ଗ୍ରହ। ପ୍ରଥମ ମାନେ ଟୋଟାଲ ଅଛନ୍ତି ଆଠଟି ଗ୍ରହ। ଆଠଟି ଗ୍ରହ ଭିତରୁ ସୂର୍ଯ୍ୟ ଚାରିପଟେ ଯେଉଁ ଆଠଟି ଗ୍ରହ ବୁଲୁଛନ୍ତି, ସେ 8ଟି ଗ୍ରହ ଭିତରୁ ପୃଥିବୀ ମଧ୍ୟ ଗୋଟିଏ ଗ୍ରହ, ଆଉ ପୃଥିବୀର ଉପଗ୍ରହ ହେଲା ଚନ୍ଦ୍ର। ତାହେଲେ ପୃଥିବୀ ଯେମିତି ସୂର୍ଯ୍ୟ ଚାରିପଟେ ଘୁରୁଛି, ଚନ୍ଦ୍ର ସେମିତି ପୃଥିବୀ ଚାରିପଟେ ଘୁରୁଛି। ପୃଥିବୀ ଆଉ ଚନ୍ଦ୍ରର ଆଲୋକ ନାହିଁ, ଏମାନେ ସୂର୍ଯ୍ୟର ଆଲୋକରେ ଆଲୋକିତ ହେଉଛନ୍ତି। ଏବେ ଏଇ ଚିତ୍ରଟି ଦେଖ। ଏଇ ଚିତ୍ରରେ ଦେଖୁଛି କ'ଣ ଯେ ମଝିରେ ସୂର୍ଯ୍ୟ ଅଛି, ତା ଚାରିପଟେ ପୃଥିବୀ ଘୁରୁଛି। ତ ସେ ଯେଉଁ ରାସ୍ତାରେ, ଯେଉଁ ପଥରେ ପୃଥିବୀ ଘୁରୁଛି ସୂର୍ଯ୍ୟ ଚାରିପଟେ, ସେଇଟା ଗୋଟିଏ ଅଣ୍ଡାକାର ପଥ, ଅଣ୍ଡା ଆକୃତିର ହେଇଛି। ତାହେଲେ ପୃଥିବୀ ଗୋଟିଏ ଅଣ୍ଡାକାର ପଥରେ ସୂର୍ଯ୍ୟ ଚାରିପଟେ ଘୁରେ। ଏହି ପଥକୁ ପୃଥିବୀର କକ୍ଷ କୁହାଯାଏ। ଯେଉଁ ଅଣ୍ଡାକାର ପଥରେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ, ସେଇ ଅଣ୍ଡାକାର ପଥକୁ ପୃଥିବୀର କକ୍ଷ କହନ୍ତି। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିବା ଫଳରେ ପୃଥିବୀରେ ଋତୁ ପରିବର୍ତ୍ତନ ହୁଏ। ଋତୁ ପରିବର୍ତ୍ତନ ମାନେ କ'ଣ? ଆମେ ଜାଣିଛୁ ଆମର ଋତୁ ଅଛି, 6ଟି ଋତୁ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଗୋଟେ ଋତୁ ପରେ ଆଉ ଗୋଟେ ଋତୁ ଆସେ, ପୁଣି ସେ ଋତୁ ଗଲେ ଆଉ ଗୋଟେ ଋତୁ ଆସେ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଥିବା କାରଣରୁ ଋତୁ ପରିବର୍ତ୍ତନ ହୁଏ। ଯେତେବେଳେ ପୃଥିବୀ ସୂର୍ଯ୍ୟର ନିକଟରେ ଥାଏ, ସେତେବେଳେ ଗ୍ରୀଷ୍ମ ଋତୁ ହୁଏ। ଯେତେବେଳେ ଦୂରକୁ ଚାଲିଯାଏ, ସେତେବେଳେ ଶୀତ ଋତୁ ହୁଏ। ଏଭଳିଆ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଥିବା ଯୋଗୁଁ ଋତୁ ପରିବର୍ତ୍ତନ ହୁଏ। ଆଉ କ'ଣ ହୁଏ ନା, ସୂର୍ଯ୍ୟ କିରଣ ଯୋଗୁଁ ପୃଥିବୀରେ ଦିନ ହୁଏ ଆଉ ପୃଥିବୀ ଉତ୍ତାପ ପାଏ। ଯେତେବେଳେ ପୃଥିବୀ ତ ନିଜ ଚାରିପଟେ ଘୁରୁଛି, ନିଜ ଚାରିପଟେ ଘୁରୁଛି, ଯେତେବେଳେ ପୃଥିବୀର ଯେଉଁ ଅଂଶଟି ସୂର୍ଯ୍ୟ ପଟେ ରହୁଛି, ସେପଟେ ଦିନ ହେଉଛି, ତା'ର ବିପରୀତ ପଟେ ଅନ୍ଧାର ରାତି ହେଇଯାଉଛି। ପୁଣି ଯେତେବେଳେ ପୃଥିବୀ ଘୁରି ଘୁରିକି ତା'ର ଅନ୍ଧକାର ଯେଉଁଟା ଥିଲା, ସେଇଟା ସୂର୍ଯ୍ୟ ଆଡ଼କୁ ପଳେଇ ଆସୁଛି, ଏପଟେ ଦିନ ହେଇଯାଉଛି, ଆରପଟେ ରାତି ହେଇଯାଉଛି। ଏମିତି ହେଇକି ଦିନ ରାତି ମଧ୍ୟ ହେଉଛି। ଆଉ ସୂର୍ଯ୍ୟ କିରଣ ଯୋଗୁଁ ପୃଥିବୀରେ ଦିନ ହେଉଛି ଆଉ ପୃଥିବୀ ଉତ୍ତାପ ପାଉଛି। ଆଉ ଯଦି ଆମେ ଉତ୍ତାପ ନ ପାଇବା, ସୂର୍ଯ୍ୟଠାରୁ ଆଲୋକ ନ ପାଇବା, ତାହେଲେ ପୃଥିବୀ ଏତେ ଥଣ୍ଡା ହେଇଯିବ ଯେ କେହି ସେଠି ବଞ୍ଚିପାରିବେନି। ଆମେ ସୂର୍ଯ୍ୟଠାରୁ ଆଲୋକ ଆଉ ଉତ୍ତାପ ପାଉଛୁ, ତେଣୁ ପୃଥିବୀରେ ଜୀବଜଗତ ବଞ୍ଚିଛନ୍ତି। ଯଦି ଆଲୋକ ଆଉ ଉତ୍ତାପ ସୂର୍ଯ୍ୟଠାରୁ ନ ମିଳିବ, ପୃଥିବୀରେ କେହି ଜୀବଜଗତ ବଞ୍ଚିପାରିବେ ନାହିଁ। କାହିଁକି ନା ପୃଥିବୀ ହେଉଛି ଗୋଟେ ମାଟି ଆଉ ଜଳ ଥିବା ଶୀତଳ ପିଣ୍ଡୁଳା। ଗୋଟେ ଶୀତଳ ପିଣ୍ଡୁଳା, ମାଟି ଆଉ ଜଳ ଥିବା ଗୋଟିଏ ଶୀତଳ ପିଣ୍ଡୁଳା। ସୂର୍ଯ୍ୟ ଆଲୋକ ମିଳୁଛି ବୋଲି ଏଠି ଆଲୋକ ଆସୁଛି ଆଉ ଉତ୍ତାପ ଆସୁଛି। ବୁଝିପାରିଲ? ଏବେ ଦେଖ, ଯେତେବେଳେ ଆମେ ବସ୍ରେ ବସିକି କୁଆଡ଼େ ଯାଉ, ବସ୍ରେ ହେଉ କିମ୍ବା ଗାଡ଼ିରେ ହେଉ, ଯେଉଁଠି ବି ଯାଉ, ସେତେବେଳେ ଆମକୁ କ'ଣ ଲାଗେ ଯେ ଆମେ ସବୁ ସ୍ଥିର ଅଛୁ, କିନ୍ତୁ ଗଛ ଗୁଡ଼ିକ, ଘର ଗୁଡ଼ିକ ସବୁ ପଛକୁ ଦୌଡ଼ୁଛନ୍ତି। ସେଇଭଳିଆ ଆମକୁ ଦେଖାଯାଏ, ଆମକୁ ସେମିତି ଲାଗେ। ସେଇଭଳିଆ ସୂର୍ଯ୍ୟ ଘୁରୁଛି ଆଉ ପୃଥିବୀ ସ୍ଥିର ଅଛି ବୋଲି ଆମକୁ ଲାଗେ। କାହିଁକି ନା ଆମେ ଜାଣୁ ଯେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ତେଣୁ ଆମକୁ ଲାଗେ ଯେ ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଗଲେ। କିନ୍ତୁ ପ୍ରକୃତରେ କ'ଣ ହୁଏ ନା ପୃଥିବୀ ଘୁରୁଥାଏ, ସୂର୍ଯ୍ୟ ସ୍ଥିର। ସୂର୍ଯ୍ୟ ଗୋଟେ ଜାଗାରେ ଅଛି, ପୃଥିବୀ ଘୁରୁଥାଏ। ପୃଥିବୀ ସବୁବେଳେ ପଶ୍ଚିମରୁ ପୂର୍ବକୁ ଘୁରୁଥାଏ। ପଶ୍ଚିମ ଦିଗରୁ ପୂର୍ବକୁ ପୃଥିବୀ ଘୁରେ, କିନ୍ତୁ ଆମକୁ ଲାଗେ ଯେ ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଯାଉଛନ୍ତି। କାହିଁକି ଏମିତି ଲାଗେ ନା ଯେମିତି ଆମେ ବସ୍, ରେଳଗାଡ଼ି ବା ମଟରରେ ବସିକି ଗଲାବେଳେ ଆମକୁ ଲାଗେ ଗଛଲତା, ଘର ସବୁ ପଛକୁ ଦୌଡ଼ୁଛନ୍ତି, କିନ୍ତୁ ଆମେ ସ୍ଥିର ଅଛୁ ବୋଲି ଆମକୁ ଲାଗେ। କିନ୍ତୁ ପ୍ରକୃତରେ ଆମେ ଗତି କରୁଥାଉ, ସେମାନେ ସ୍ଥିର ଥାଆନ୍ତି। ସେଇଭଳିଆ ପୃଥିବୀ ଘୁରୁଛି, କିନ୍ତୁ ପୃଥିବୀ ସହିତ ଆମେ ବି ଘୁରୁଛୁ। ଆମେ ସେଇ ଆମେ ଘୁରିବାଟା ଆମେ ଜାଣିପାରୁନୁ। ଆମକୁ ଲାଗୁଛି ଯେ ସୂର୍ଯ୍ୟ ଗୋଟେ ପଟରୁ ଆଉ ଗୋଟେ ପଟକୁ ଯାଉଛନ୍ତି ବୋଲି। ପ୍ରକୃତରେ କିନ୍ତୁ ସୂର୍ଯ୍ୟ ସ୍ଥିର, ସୂର୍ଯ୍ୟର ଉଦୟ ଅସ୍ତ କିଛି ନାହିଁ। ପୃଥିବୀ ଘୁରୁଛି, ତା ସହିତ ଆମେ ଘୁରୁଛୁ, କିନ୍ତୁ ଆମ ଘୁରିବାଟା ଆମେ ଜାଣିପାରୁନୁ। ଆମକୁ ତେଣୁ ଲାଗୁଛି ଯେ ସୂର୍ଯ୍ୟ ପଶ୍ଚିମରୁ ପୂର୍ବରୁ ପଶ୍ଚିମକୁ ଯାଉଛି ବୋଲି। ବୁଝିପାରିଲ? ତାହେଲେ ଆଜିର ଏତିକି ପାଠ। ବର୍ତ୍ତମାନ କିଛି ପ୍ରଶ୍ନ ମୁଁ ଦେଉଛି। ଶୂନ୍ୟସ୍ଥାନ ପୂରଣ କର କିଛି ଦେଇଛି, ତାକୁ ତୁମ ଖାତାରେ ଲେଖିବ। ମୁଁ ପଢ଼ି ଦେଉଛି ଗୋଟେ ଗୋଟେ। 1 ନମ୍ବର ଶୂନ୍ୟସ୍ଥାନ ପୂରଣ କର। କ, ଡେସ୍ ଆଲୋକ ଦେଉଥିବା ଏକ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡୁଳା। ଖ, ସୂର୍ଯ୍ୟ ଗୋଟିଏ ଡେସ୍। ଗ, ପୃଥିବୀ ଗୋଟିଏ ଡେସ୍। ଘ, ଡେସ୍ ପୃଥିବୀର ଗୋଟିଏ ଉପଗ୍ରହ। ଉଁରେ ଡେସ୍ ପୃଥିବୀ ଚାରିପଟେ ଘୁରେ। ଚ, ପୃଥିବୀ ଡେସ୍ ଚାରିପଟେ ଘୁରେ। ଛ, ପୃଥିବୀ ଓ ଚନ୍ଦ୍ର ଡେସ୍ ଆଲୋକରେ ଆଲୋକିତ ହୁଅନ୍ତି। ପୃଥିବୀ ଡେସ୍ରୁ ଡେସ୍ ଦିଗକୁ ଘୁରେ। ଏତିକି ଶୂନ୍ୟସ୍ଥାନ ପୂରଣ ଅଛି। ଆଉ ଗୋଟେ ପ୍ରଶ୍ନ ଦେଇଛି, ପୃଥିବୀର କକ୍ଷ କାହାକୁ କୁହାଯାଏ? ଏଗୁଡ଼ା ସବୁ ଆଜି ଯେତିକି ପାଠ ପଢ଼ାଗଲା ତାରି ଭିତରେ ଅଛି। ତୁମେ ତାକୁ ଲେଖିବ। ୟାର ଉତ୍ତର ମୁଁ ତୁମକୁ ଆସନ୍ତାକାଲି କହିବି। ଆଉ ବାକି କିଛି ପ୍ରଶ୍ନ ବି ଏଇ ଭିତରୁ ବାହାରିବ, ଯେଉଁଟା ଆମେ ପରକାଳାଂଶରେ କରିବା। ରହିଲି, ଆଜି ପାଇଁ ଏତିକି। ଯାହା ପଢ଼ାଗଲା ତାକୁ ମନ ଦେଇକି ଶୁଣିବ, ବୁଝିବ ଆଉ ଲେଖିବ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।